ऑफलाइन रहूची ऑर्डर करी जोमैटो रे पिज्जा बर्गर खाऊची ପିଲା ଏତେ ଆଡଭାନ୍ସ ଅଛି। ସ୍କୁଲରେ ପଢୁଛି ପ୍ରଥମ ଶ୍ରେଣୀରେ ପଢୁଛି ସ୍କୁଲରେ ପଢୁଛି ପ୍ରଥମ ଶ୍ରେଣୀରେ ପଢୁଛି। पार्क खोली गला टोका बुलिब कहुची टोका बुलिब कहुची स्कूल खोलिब न्यूज आसिले टोकार फाटुची। घरକୁ କରିଲାଣି ସେ ଖେଳ ପଡିଆ ହଁ ଖେଳ ପଡିଆ କାନ୍ଥରେ ସେ ଗାରେ ମାରି କରୁଛି ଆଳିଆ ଟୋକା କଥାକୁ ଭାବିଲେ ବାପା ଟେନସନ ବଢୁଛି। ପିଲା କଣ ହେଲା ଭଳିଆ ହଉଛି। ସ୍କୁଲରେ ପଢୁଛି ପ୍ରଥମ ଶ୍ରେଣୀରେ ପଢୁଛି ପ୍ରଥମ ଶ୍ରେଣୀରେ ପଢୁଛି ସ୍କୁଲରେ ପଢୁଛି ପ୍ରଥମ ଶ୍ରେଣୀରେ ପଢୁଛି ପ୍ରଥମ ଶ୍ରେଣୀରେ ପଢୁଛି